ଚୌଧୁରୀ ପରିବାର ଉପରେ ଦୁଃଖର ପାହାଡ଼ ଯେମିତି ପଡ଼ିଯାଇଥିଲା। କାହିଁକିନା ସେହି ପରିବାରର ବଡ଼ ବୋଉ ଭାର୍ଗବୀର ମୃତ୍ୟୁ ହୋଇଯାଇଥିଲା। ତାପରେ ସ୍ୱାମୀ ରବି କାନ୍ଦି କାନ୍ଦି ତାର ବହୁତ ଖରାପ ଅବସ୍ଥା ହୋଇଯାଇଥିଲା। ଭାର୍ଗବୀକି ମୁଖାଗ୍ନି ଦେଇ ତାର ଅନ୍ତିମ ସଂସ୍କାର କରାଗଲା। ଭାର୍ଗବୀ ଗଲା ପରେ ରବି ପୁରା ଏକା ହୋଇଯାଇଥିଲା। ଦିନ ସାରା ମନ ଦୁଃଖରେ ବସିଥାଏ। ଏମିତି 2 ମାସ ବିତିଗଲା। ଏଥର ରବି ଟିକେ ଦୁଃଖରୁ ବାହାରକୁ ଆସିଲା। ଭାର୍ଗବୀ, ତମେ ତ ଚାଲିଗଲ ମୋତେ ଛାଡ଼ି, ହେଲେ ତମକୁ ମୁଁ କେମିତି ଭୁଲି ପାରିବି? ଠିକ୍ ଅଛି, ମୋର ମନକୁ ମୁଁ ବୁଝେଇ ଦେଉଛି, ହେଲେ ଏ ଶରୀରକୁ କେମିତି ମୁଁ ବୁଝେଇବି? ତମେ କୁହ ଭାର୍ଗବୀ, ମୁଁ କେମିତି ବଞ୍ଚିବି? ମୁଁ ଏବେ କ'ଣ କରିବି? ସେହି ସମୟରେ ରୁମ୍କୁ ପୂଜା ଆସିଲା। ବହୁତ ଦିନ ପରେ ଭାଇଙ୍କ ମୁହଁରେ ଆଜି ମୁଁ ହସ ଦେଖିବାକୁ ପାଉଛି। ଯାହା ହବାର ଥିଲା ତ ହୋଇଗଲା। ଏବେ ଆପଣ ନୂଆ କରି ଜୀବନ ଆରମ୍ଭ କରନ୍ତୁ। ମୁଁ ଯାଉଛି ଭାଇ, ଆକାଶକୁ ମୁଁ ଟିଫିନ୍ ଦେଇ ଆସୁଛି। ପୂଜା ସେଠାରୁ ଚାଲିଗଲା। ବାଃ ବାଃ, ପୂଜା ସତରେ ଦେଖିବାକୁ କେତେ ସୁନ୍ଦର। ସତରେ ଆକାଶ ବହୁତ ଲକି ଯେ ତାକୁ ପୂଜା ପରି ସ୍ତ୍ରୀ ମିଳିଛି। ସକାଳେ ପୂଜା ହଲରେ ଝାଡ଼ୁ ମାରୁଥାଏ। ସେହି ସମୟରେ ରବି ପଛଆଡ଼ୁ ଆସିଲା ଆଉ ପୂଜାକୁ ଦେଖୁଥାଏ। ପୂଜାକୁ ଦେଖି ରବି କହୁଥାଏ, ବାଃ, କେତେ ସୁନ୍ଦର ଦେଖିବାକୁ ପୂଜା। ମୋତେ ଏହାର ମଜା ନେବାକୁ ଦିନେ ନା ଦିନେ ପଡ଼ିବ। ରବି ଏମିତି ନିଜ ସହ କଥା ହେଉଥାଏ। ସେହି ସମୟରେ ଆକାଶ ସେଠାକୁ ଆସିଲା। ପୂଜା, ଆଜି ମୁଁ ଘର ଲେଟ୍ରେ ଆସିବି। ଖାଇବା ମୋ ପାଇଁ ବନେଇବ ନାହିଁ। ଆଜି ମୋର ମିଟିଂ ଅଛି ଆଉ ଖାଇବାକୁ ମୁଁ ହୋଟେଲରେ ଯିବି। ତମେ ତ କାଲି କହିଥିଲ ସପିଂ ଯିବା ଆମେ, ଆଉ ଆଜି ଆମର 3rd anniversary। ସରି ପୂଜା, ମୋର ବହୁତ କାମ ଅଛି। ତମ କଥା ଶୁଣିବା ପାଇଁ ମୋ ପାଇଁ ଟାଇମ୍ ନାହିଁ। ମୁଁ ଯାଉଛି। ତାହେଲେ ଆଜି ମୁଁ ଏଇ ମୌକାରେ ମୁଁ ଆଜି ଚୌକା ମାରିଦେବି। ତାପରେ ରବି ସେଠାକୁ ଆସିଲା। ପୂଜା, ତମେ ଏତେ ମନ ଖରାପ କ'ଣ ପାଇଁ କରିଛ? ନା ନା, ସେମିତି କିଛି ନୁହେଁ। କାହିଁ କ'ଣ କାମ ଥିଲା କି ମୋ ପାଖରେ? ନା ନା, ସେମିତି କିଛି କାମ ନାହିଁ। କିନ୍ତୁ କ'ଣ ପାଇଁ? ତମେ ତ ଜାଣିଛ, ଯେତେ ଦିନ ଭାର୍ଗବୀ ମୋ ଜୀବନଠୁ ଚାଲିଯାଇଛି ସେତେ ଦିନ ମୋର ମନ ଉଦାସ ଅଛି। ଆଉ କୁଆଡ଼େ ମୁଁ ବୁଲିବାକୁ ଯାଇନାହିଁ। ତମେ ଯଦି ଚାହିଁବ ମୋ ସହିତ ଚାଲ, ବାହାରେ ଟିକେ ବୁଲି ଆସିବ। ଠିକ୍ ଅଛି ଭାଇ, ମୁଁ ଆପଣଙ୍କ ଖୁସି ପାଇଁ ଏତିକି କରିପାରିବି ନାହିଁ। ଆମେ ଇଭିନିଂରେ ଯିବା। ମୁଁ ଆସୁଛି ଭାଇ। ଠିକ୍ ଅଛି। ପୂଜା, ତମେ ଖାଲି ମୋ ସହିତ ଥରେ ଆସ। ମୁଁ ତୁମକୁ ଏମିତି ଖୁସି କରିବି, ତୁମେ ଆକାଶକୁ ଭୁଲି ଯିବ ଆଉ ମୋତେ ଖାଲି ସବୁବେଳେ ଖୋଜୁଥିବ। ସନ୍ଧ୍ୟା ହୋଇଗଲା। କ'ଣ ପୂଜା, ତମେ ରେଡି ହେଲ? ହଁ ଭାଇ, ମୁଁ ଯାଉଛି। ରବି ଯେମିତି ଫିଟଫାଟ ହୋଇ ବାହାରିଥାଏ ଯେ ସେ ପ୍ରଥମ ପାଇଁ ଡେଟିଂ ପାଇଁ ଯାଉଛି। ବହୁତ ଏକ୍ସାଇଟମେଣ୍ଟ ଥାଏ ରବି। ତା ମନରେ ବହୁତ କିଛି ଆସୁଥାଏ। ସେହି ସମୟରେ ପୂଜାକୁ ରବି ଦେଖିଲା। ପୂଜା ରବି ପାଖକୁ ଆସିଲା। ବାଃ ଭାଇ, ଆପଣ ତ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ପୂଜା, ତମେ ବି ତ କମ୍ ନୁହଁ। ତମେ ବି ତ ବହୁତ ସୁନ୍ଦର ଦେଖାଯାଉଛ। ସତରେ ଭାଇ, ବହୁତ ଦିନ ପରେ ଆପଣଙ୍କ ମୁହଁରେ ଏମିତି ହସ ହସ କଥା ଦେଖି ବହୁତ ଭଲ ଲାଗିଲା। ଠିକ୍ ଅଛି ପୂଜା, ତମେ ଖାଲି ଏଇଟାରେ ଗପିବ ନା ବୁଲିବାକୁ ଯିବ? ଠିକ୍ ଅଛି ଭାଇ, ଚାଲ। ପୂଜା ଏବଂ ରବି କାରରେ ବୁଲିବାକୁ ଗଲେ। 2 ଜଣ ବୁଲିବାକୁ ଗଲେ। ସେମାନେ ଗୋଟିଏ ବିଚ୍ ପାଖକୁ ଗଲେ ଆଉ ସେଠାରେ ସୁନ୍ଦର ଡାଇନିଂ ଟେବୁଲ ଗୋଟିଏ ସଜା ହୋଇଥିଲା, ଯେମିତି କାହାର ବାର୍ଥଡେ ପାର୍ଟି ହେବ। ସତରେ ବହୁତ ଭାଗ୍ୟବାନ ହୋଇଥିବ ସେ ଝିଅ। ତା ପାଇଁ କେତେ ଖୁସିର ଦିନ ହୋଇଥିବ। ଆଉ ସେହି ସମୟରେ ଆକାଶର ପାଟି ଶବ୍ଦ ଶୁଭାଗଲା। ଆରେ ଭାଇ, ଏଠାରେ ଆକାଶର ପାଟି ଭଳି ଶୁଭା ଯାଉଛି। ଆରେ ଆକାଶର କଥା ଶବ୍ଦ ଭଳି ଆହୁରି ବି ଲୋକଙ୍କର ମଧ୍ୟ ସେମିତି ସାଉଣ୍ଡ ଥାଏ। ତମେ ଏହି କଥାର ସ୍ୱର ଆକାଶର କେମିତି କନଫର୍ମ ହୋଇପାରିଲ? ଭାଇ ଦେଖ, ଆକାଶ ଆସୁଛନ୍ତି। ତାଙ୍କ ସହିତ ଗୋଟିଏ ଝିଅ ବି ଆସୁଛି। ଓହ, ତାହେଲେ ଏଇଠାରେ ମିଟିଂ ହେଉଛି ନାହିଁ? ଆକାଶ ସହିତ ଅନ୍ୟ ଏକ ଝିଅ ଦେଖି ପୂଜା ଆଖିରୁ ଲୁହ ଆସିଗଲା। ପୂଜା, ଚାଲ ଆମେ ଅନ୍ୟ ଜାଗାକୁ ଯିବା। ନା ଭାଇ, ସେମାନେ ଏଠାରେ କ'ଣ କରୁଛନ୍ତି ମୋତେ ଦେଖିବାକୁ ଦିଅ। ସତରେ ଆକାଶ, ମୋତେ ଧୋକା ଦେଲ। ରବି ପୂଜାକୁ ନେଇ ସେଠାରୁ ଚାଲିଗଲା।
ଗୋଟିଏ ପାର୍କକୁ ନେଇଗଲା। ଆରେ ପୂଜା, ତମେ ଏମିତି କାନ୍ଦିଲେ ହେବ? ତମେ ବୁଲିବାକୁ ଆସିଛ, କାନ୍ଦିଲେ ହେବ? ଦେଖ ଭାଇ, ଆପଣ ଜାଣିଛନ୍ତି ଆଜି ହେଉଛି ଆମର 3rd ଆନିଭର୍ସରୀ। ହେଲେ ଆକାଶ ମୋତେ କହିଲେ କି ମୋର ଅଫିସରେ ମିଟିଂ ଅଛି, ଆଉ ମୁଁ ଆସି ଏଠାରେ ଦେଖେ ତ ଆକାଶ ଆଉ କାହା ସହ। ମୋତେ ଠିକ୍ ଲାଗୁନି ଭାଇ। ହେଲେ ପୂଜା, ତମେ ମୋତେ କଥା ଦେଇଥିଲ ବାହାରେ ହସ ଖୁସିରେ ବୁଲିବା, ହେଲେ ତୁମେ କାନ୍ଦୁଛ। ମୁଁ କହିଥିଲି ଭାଇ, ହେଲେ ମୁଁ ମୋ ନିଜକୁ ସମ୍ଭାଳି ପାରୁନି। ଭାଇ ମୋତେ ଭଲ ଲାଗୁନି, ମୋତେ ଘରକୁ ନେଇ ଚାଲ। ଠିକ୍ ଅଛି ପୂଜା, ତମର ଯାହା ଇଚ୍ଛା ସେୟା କର। ଚାଲ ଚାଲ, ଘରକୁ ଚାଲ। ତାପରେ ରବି ପୂଜାକୁ ନେଇ ଘରକୁ ଆସିଲା। ପୂଜା ଘର ଭିତରକୁ ଯାଇ ସେ ତା ବେଡରୁମକୁ ଚାଲିଗଲା ଆଉ ବହୁତ ଜୋରରେ କାନ୍ଦିଲା। ରାତି 11ଟା ହୋଇଗଲା, କିନ୍ତୁ ଆକାଶର କୌଣସି ଖୋଜଖବର ନାହିଁ। ପୂଜା ଆକାଶକୁ ଫୋନ କଲା, କିନ୍ତୁ ଆକାଶ ଫୋନ ମଧ୍ୟ ଉଠାଇଲା ନାହିଁ। ଠିକ୍ ସେହି ସମୟରେ ଘର ଭିତରକୁ କିଏ ଜଣେ ଆସୁଛି ବୋଲି ଜଣାଗଲା। ପୂଜା ଜାଣିଶୁଣି ଶୋଇଗଲା। ଆରେ ମୋର ପୂଜା, ଶୋଇଛ? କେତେ ଯେ ମୋ ଉପରେ ରାଗିଥିବ। ଠିକ୍ ଅଛି, ମୁଁ ଫ୍ରେଶ ହୋଇ ଆସୁଛି। ରବି ସେଠାରୁ ଚାଲିଗଲା। ଠିକ୍ ଅଛି, ତମକୁ ତ ଏଥର ଠିକ୍ ସବକ ମୁଁ ଶିଖାଇବି ଆକାଶ। ଖାଲି ସମୟକୁ ଅପେକ୍ଷା କର, ଦେଖ ମୁଁ କ'ଣ କରୁଛି। ଏମିତି ରାତି ଯାଇ ସକାଳ ହେଲା। ପୂଜା ପୂଜା, ମୁଁ ଅଫିସ ଯିବି, ଲେଟ୍ ହେଲାନି। ମୋର ଖାଇବା ରେଡି ହେଲା ନା ନାହିଁ? ପୂଜା, ଆରେ ପୂଜା, ତମକୁ ଶୁଭା ଯାଉଛି କି ନାହିଁ? ତାପରେ ଆକାଶ ପୂଜା ପାଖକୁ ଆସିଲା। ଆରେ ତମେ ଶୋଇଛ? ହଉ ହଉ, ଶୋଇଥାଅ। ପୂଜା, ତମେ ମୋତେ ବହୁତ ଭଲ ପାଉନା? କାଲି କିନ୍ତୁ ଆମର ଆନିଭର୍ସରୀରେ ମୁଁ ନଥିଲି ବୋଲି ମୋ ଉପରେ ରାଗିଛ। ମୋତେ ବି ଖରାପ ଲାଗୁଛି। ଓ ମୋର ଗେଲି, ତୁ ଶୋଇଯା। କାଲି ତୋ ସହିତ ମୁଁ କଥା ହେବି। ମୁଁ ଯାଇ ହୋଟେଲରେ ଖାଇଦେବି। କ'ଣ ସିଏ ମୋ ସହିତ ଏତେ କ୍ୟୁଟ୍ ଭାବରେ କଥା କ'ଣ ପାଇଁ କହିଲେ? କିନ୍ତୁ ପୂଜା, ତୁ ଏଇଟା ଜମା ଭୁଲିବୁ ନାହିଁ, କାଲି ଅନ୍ୟ କେଉଁ ଝିଅ ସହିତ ରାତିରେ ମଜା ନେଉଥିଲେ। ପୂଜା ପୁଣି ରାଗି ଯାଇ ଶୋଇଗଲା। କିଛି ସମୟ ପରେ ରବି ସେଠାକୁ ଆସିଲା। ଆଉ ଶୋଇବାର ନାଟକ ବନ୍ଦ କର, ଶୀଘ୍ର ଉଠ, ମୁଁ ତମ ପାଇଁ ଖାଇବା ତିଆରି କରିଛି। ଆକାଶ ଅଫିସ ଚାଲିଗଲାଣି, ଶୀଘ୍ର ଆସ, ନାସ୍ତା ନହେଲେ ଥଣ୍ଡା ହୋଇଯିବ। ଠିକ୍ ଅଛି ଭାଇ, ମୁଁ ଯାଉଛି। ତାପରେ ପୂଜା ଫ୍ରେଶ ହୋଇ ଖାଇବାକୁ ଗଲା। ୱାଓ ପୂଜା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସତରେ ବହୁତ ସୁନ୍ଦର ଦେଖାଯାଉଛ। ହଁ ଭାଇ, ଆପଣ ବି ତ ଏକମାତ୍ର ଲୋକ ମୋତେ ସବୁବେଳେ ପ୍ରଶଂସା କରୁଛ। ଆରେ ମୁଁ ଖାଲିଟାରେ ତମକୁ ପ୍ରଶଂସା କ'ଣ ପାଇଁ କରିବି? ତମେ ତ ପ୍ରଶଂସା ପାଇବାର ଯୋଗ୍ୟ। ସେ ଯାହା ବି ହେଉ ପୂଜା, ତମେ ଖାଇଦିଅ ଶୀଘ୍ର, ନହେଲେ ଖାଦ୍ୟ ଥଣ୍ଡା ହୋଇଯିବ। ଠିକ୍ ଅଛି। ମୋର ମୁଣ୍ଡ ବହୁତ ଜୋର ବିନ୍ଧୁଛି। କ'ଣ ମୁଁ ତମର ମୁଣ୍ଡକୁ ମେସେଜ କରିଦେବି? ନା, କିଛି ଦରକାର ନାହିଁ। କାଲି ରାତିରେ ନିଦ ଠିକ୍ରେ ହୋଇନଥିଲା, ସେଥିପାଇଁ ମୋର ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ଠିକ୍ ଅଛି ଭାଇ, ମୁଁ ଯାଉଛି, ଶୋଇବି। ପୂଜା ଯାଇ ଶୋଇବାକୁ ଯାଏ। ରବି କିଛି ସମୟ ପରେ ସେଠାକୁ ଆସିଲା ଆଉ କହିଲା, ପୂଜା, ତମେ ଶୋଇଛ, ଉଠ, ମୁଁ ତମ ମୁଣ୍ଡକୁ ଚିପି ଦେବି। ମୁଁ ରସୁଣ ଆଉ ଅଦାକୁ ତେଲ ସହିତ ଗରମ କରି ଆଣିଛି, ତମ ମୁଣ୍ଡରେ ମାଲିସ କରିଦେବି। ତାପରେ ରବି ପୂଜାର ମୁଣ୍ଡକୁ ମାଲିସ କରିଦେଲା ଆଉ ପୂଜାକୁ କିଛି ଔଷଧ ଖାଇବାକୁ ଦେବ ବୋଲି କହିଲା। ପୂଜା, ଏଇଟା ନିଅ। ପୂଜା, ଏଇଟା ଖାଇଦିଅ, ତମକୁ ବହୁତ ଆରାମ ଲାଗିବ। ତାପରେ ପୂଜା ସେଇ ରସକୁ ପିଇଦେଲା। ରବି ପୂଜାକୁ ବେହୋସ କରିବା ପାଇଁ କିଛି ନିଶା ଔଷଧ ସେଥିରେ ମିଶାଇ ଦେଇଥିଲା। ପୂଜା ବେହୋସ ହୋଇଗଲା ପରେ ରବି ତାର ଫାଇଦା ଉଠାଇ ସେଠାରୁ ଚାଲିଗଲା। ସକାଳ ହେଲା। ପୂଜାକୁ କିଛି ଅଲଗା ଭଳି ଲାଗିଲା। ସେହି ସମୟରେ ସେଠାକୁ ଆକାଶ ଆସିଲା। ଯାହା ହେଉ, ତମେ ଆସିଗଲ। ଆଜି ଯେମିତି ହେଉ ମୁଁ କିଛି କରିବି। ମୋ କଥା ତମକୁ ବେଶୀ କିଛି ବୁଝିବା ଦରକାର ନାହିଁ। ତମେ ଜାଣିଛ, ରାତି ସାରା ମୁଁ ଖାଲି ଶୋଇ ନାହିଁ, ସେଥିପାଇଁ ମୋର ମୁଣ୍ଡ ବଥା। ହେଲେ କ'ଣ ପାଇଁ? ପଚାରୁଛ କ'ଣ ପାଇଁ? କାଲି ବିଚ୍ ପାଖରେ ତମେ ସେ ଝିଅ ସହିତ ମଜା ନେଉଥିଲ ନା? ପୂଜା, ତମେ ଏସବୁ କ'ଣ କହୁଛ? ମୁଁ ଲିସା ସହିତ ଯାଇଥିଲି, ହେଲେ ତମେ ମୋତେ ଦେଖିଲ କେମିତି? ତମେ ସେଠାକୁ କେତେବେଳେ ଗଲ?
ଭାଇର ମନ ଭଲ ନଥିଲା, ସେଥିପାଇଁ ଭାଇ ଆଉ ମୁଁ ବୁଲିବାକୁ ଯାଇଥିଲୁ। ଆଉ ଯାଇ ମୁଁ ଯାହା ଦେଖିଲି ତମେ ଭାବି ପାରିବ ନାହିଁ ମୋ ଭିତରେ କ'ଣ ସବୁ ହେଉଛି। ଓ ସେଥିପାଇଁ କାଲିଠାରୁ ତମକୁ ଅଲଗା ପ୍ରକାର ଦେଖିବାକୁ ଲାଗୁଛି। ତାହେଲେ ଶୁଣ ସତ କଥାଟା କ'ଣ। ସେଦିନ ମୋର ସାଙ୍ଗ ଅଭିଷେକ ବିଦେଶରୁ ଘରକୁ ଆସିଥିଲା। ଆରେ ଆକାଶ, ତୁ ନିକିତାକୁ କହିବୁ ନାହିଁ ମୁଁ ଯାଉଛି ବୋଲି ଇଣ୍ଡିଆ। ମୁଁ ତାକୁ ସରପ୍ରାଇଜ ଦେବାକୁ ଚାହେଁ। ତୁ ଖାଲି ନିକିତାକୁ ବିଚ୍ ପାଖକୁ କିଛି ବି କହି ନେଇ ଆସିବୁ। ଆରେ ସାଙ୍ଗ, ଆଜି ମୋର ୱେଡିଂ ଆନିଭର୍ସରୀ। ମୁଁ ମୋର ସ୍ତ୍ରୀକୁ କଥା ଦେଇଛି ଆଜିର ଦିନ ମୁଁ ତା ସହିତ ରହିବି। ତୁ ପ୍ରତିବର୍ଷ ଆନିଭର୍ସରୀ ପାଳନ କରୁଛୁ, ହେଲେ ମୁଁ 3 ବର୍ଷ ପରେ ଇଣ୍ଡିଆ ଆସୁଛି। ଏତିକି ତୋର ସାଙ୍ଗ ପାଇଁ ତୁ କରିପାରିବୁ ନାହିଁ? ହଉ ହଉ ଚାଲ ଠିକ୍ ଅଛି। ତାପରେ ମୁଁ ନିକିତାକୁ ମିଛ କହି ବିଚ୍ ପାଖକୁ ନେଇ ଆସିଲି। ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ କିଛି ସମୟ ପରେ ଅଭିଷେକ ଆସିଲା ଆଉ ସେ ନିକିତାକୁ ସରପ୍ରାଇଜ ଦେଲା ଆଉ ସେମାନେ ବହୁତ ଖୁସି ହେଲେ। ହେଲେ ତମେ ମୋତେ ଆଗରୁ କ'ଣ ପାଇଁ କହିନଥିଲ? ମୁଁ କ'ଣ କହିଥିଲି ତମେ ମୋତେ ଛାଡ଼ିଥାନ୍ତ? ହଉ ହଉ ରାଗ ନାହିଁ, ମାନିଯାଅ। ଠିକ୍ ଅଛି। ତାପରେ 2 ଜଣ ଖୁସିରେ ଗଳାରେ ଲାଗିଗଲେ।